ନୟାଗଡ଼ ଛେନାପୋଡ ଯେଉଁ ଖାଲି ନୟାଗଡ଼ ଓଡ଼ିଶାର ଛେନାପୋଡ ଏବଂ ଯେଉଁ ଛେନାପୋଡକୁ ସ୍ୱୟଂ ଶିବ କୈଳାସରୁ ଓହ୍ଲାଇ ପାର୍ବତୀ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଖୁଆଇକି ଶାନ୍ତ କରିଥିଲେ। ରସଗୋଲା ହେଉଛି ରଥକୁ ଯାଇଥିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଉଣୀକି ନେଇ ଲକ୍ଷ୍ମୀକି ନେଲେନି, ଯେତେବେଳେ ଫେରିଲେ ତାଙ୍କୁ ରସଗୋଲାରେ ସନ୍ତୁଷ୍ଟ କରିଥିଲେ। ଏଠି ସ୍ୱୟଂ ଶିବ ପାର୍ବତୀ ସନ୍ତୁଷ୍ଟ କରିଥିଲେ। ଯେଉଁ ପୋଡ଼ ଚମତ୍କାର ପୋଡ଼, ପୃଥିବୀ ପ୍ରସିଦ୍ଧ ପୋଡ଼, ନିମାପଡ଼ା ଆମର ଇଏ ପ୍ରଥମ ନୟାଗଡ଼ ଛେନାପୋଡ଼ ନମ୍ବର ୱାନ୍ ନୟାଗଡ଼, ତାପରେ ହେଉଛି ଆମର ଇଏ ନିମାପଡ଼ା, ତାପରେ କଟକ, ତାପରେ ବାଲେଶ୍ୱର, ସାରା ଓଡ଼ିଶାର ଏଇନା ଛେନାପୋଡ଼। ଆପଣମାନେ ଆସିବେ ମିଡ଼ିଆ ବନ୍ଧୁଗଣ ଜନସାଧାରଣ ଠିକ ସେଦିନ ମାଗଣା ପୋଡ଼ ଖାଇବେ, ଠିକ ପେଟେଲେ ଖାଇବ, ଖାଲି ଚାଖିବେ। ହଉ ଧନ୍ୟବାଦ ଛାଡ଼।